ଜୟ ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭକ୍ତବୃନ୍ଦ, କ'ଣ ଆପଣ ଜାଣିଛନ୍ତି ନୀଳାଦ୍ରି ମହୋଦୟ ଅଷ୍ଟମୀ କ'ଣ? ଏହାର ବିଶେଷତ୍ୱ କ'ଣ? ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ପାଳିତ ମୁଖ୍ୟ ଦ୍ୱାଦଶ ଯାତ୍ରା ବ୍ୟତୀତ ତ୍ରୟୋଦଶ ଯାତ୍ରା ଭାବେ ନୀଳାଦ୍ରି ମହୋଦୟ ଏହା ସୁପରିଚିତ। ଏହା ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ବୋଲି ମଧ୍ୟ କୁହାଯାଏ। ବାମଦେବ ସଂହିତାରେ ଏହି ଯାତ୍ରା ପାଳନ ସମ୍ପର୍କରେ ବର୍ଣ୍ଣନା ଅଛି। ଭୂୟଃ ଶୃଣୁସ୍ୱଂ ଦେବସ୍ୟ ନୀଳଶୈଳାଧିପସ୍ୟ ଚ ମାଧବେ ସୀତପକ୍ଷେ ଚ ହ୍ୟଷ୍ଟମ୍ୟାಂ ୟଧିନେ ରୂପଃ ପ୍ରସାଦାଘଟଣାଞ୍ଚକ୍ରେ ତତସ୍ତୁ ପ୍ରତିବତ୍ସରମ ଯଥା ପୁଷ୍ୟାଭିଷେକସ୍ତୁ ତଦତ୍ତ ଚ ସମାଚରେତ୍, ତଦତ୍ତ ଚ ସମାରେତ୍। ଏହି ଶ୍ଲୋକଟି ବାମଦେବ ସଂହିତାର 24 ନମ୍ବର ଶ୍ଲୋକରୁ ଆନୀତ। ଅର୍ଥାତ୍ ଏହି ତିଥିରେ ପ୍ରଭୁଙ୍କ ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟୋତ୍ସବ ଏହି ଦିନ ମହାସମାରୋହରେ ପାଳନ କରାଯିବ। ପୁଷ୍ୟାଭିଷେକରେ ଶ୍ରୀଜୀଉଙ୍କୁ ଅଭିଷେକୋତ୍ସବ ପାଳନ କରିବା ପରେ ଏହି ଦିନ ମଧ୍ୟ ଅଧିବାସିତ ଜଳରେ ଅଭିଷେକ କରାଯିବ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିରରେ ଭଣ୍ଡ ଓ ଆଲଟ ଲାଗି ସରିବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜାଠା ହୋଇଥାଏ। ପୂର୍ବ ଦିନରୁ ଭୋଗମଣ୍ଡପରେ ଅଧିବାସ ହୋଇଥିବା 108 ଗଡୁ ଜଳକୁ ଗରାବଡ଼ୁ ସେବକମାନେ ମୁହଁରେ ବାଘ ମୁହାଁ ବାନ୍ଧି ଘଣ୍ଟ, ଛତ୍ର, କାହାଳି ସହ ପଟୁଆରରେ ଚାରିଥରରେ ଚାରି ପାନ୍ତି କରି ଜଳପୂର୍ଣ୍ଣ ଗରୁଡ଼ମାନ ରତ୍ନ ସିଂହାସନ ନିକଟରେ ବିଜେ କରିବା ପରେ ଜଳପୂଜା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ପୂଜାପଣ୍ଡା ସଂସ୍କାର ପୂର୍ବକ ଜଳ ଲାଗି କରନ୍ତି। ଜଳ ଲାଗି ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗିଥାଏ। ପରେ ମଇଲମ, ନୂଆ ଲାଗି, ନୂଆ ଲୁଗା ଲାଗି ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ପୂଜାପଣ୍ଡା ପ୍ରତି ମହାପାତ୍ର ମୁଦିରସ୍ତ ରୂପା ପିଙ୍ଗଣରେ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ସଂସ୍କାର କରାଇ ପାଳିଆ ପୁଷ୍ପାଳକଙ୍କ ସହ ଚନ୍ଦନ ସର୍ବାଙ୍ଗ କରିଥାନ୍ତି। ଏହାପରେ ଭିତରେ ପାଣି ପୋଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ବଢ଼ିଥାଏ। ତତ୍ପରେ ଅଷ୍ଟଦିଗପାଳ ଅନ୍ନ ବଳି ଦିଆଯାଇଥାଏ। ପରେ ଜାତ ଭୋଗ, ଘଣ୍ଟ, ଛତ୍ର, କାହାଳି ସହ ଶ୍ରୀଛାମୁକୁ ଆସିବା ପରେ ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି ଓ ଭୋଗ ସରିବା ପରେ ପାଣି ପଡ଼ି ଧୂପଖାଳ ହୋଇ ତିନିବାଳରେ ବନ୍ଦାପଣା ନୀତି ହୋଇଥାଏ। ତତ୍ପରେ ଆଜ୍ଞାମାଳ ପାଇ ଚଳନ୍ତି ବିଗ୍ରହ ଚାପ କରିବାକୁ ନରେନ୍ଦ୍ର ପୁଷ୍କରିଣୀକୁ ଆଗମନ କରିଥାନ୍ତି। ଏହି ବର୍ଷ ମହାମାରୀ ନିମନ୍ତେ ବାହାର ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଛି। ନୀଳାଦ୍ରି ମହୋଦୟର ମହତ୍ଵ ତଥା ମହିମା ସ୍କନ୍ଦରେ ପ୍ରତିପାଦିତ ହୋଇଛି। କ'ଣ ନା ବୈଶାଖ ଶ୍ୟାମଳେ ପକ୍ଷେ ଅଷ୍ଟମ୍ୟା ପୁଷ୍ୟ ଯୋଗତଃ କୃତା ପ୍ରତିଷ୍ଠା ଭୋ ବିପ୍ରଃ ଶୁଭନେ ଗୁରୁବାସରେ ତଦିनं ସୁମହଃପୁଣ୍ୟ ସର୍ବ ପାପ ପ୍ରଣାଶନମ୍, ସ୍ନାନಂ ଦାନಂ ତପୋ ହୋମ ସର୍ବମୋକ୍ଷଜମୃଷ୍ୟତେ, ସର୍ବମୋକ୍ଷଜମୃଷ୍ୟତେ। ଶୁକ୍ଳାଷ୍ଟମୀ ଯା ବୈଶାଖେ ଗୁରୁପୁଷ୍ୟାଯୁତା ଯଦା, ତସ୍ୟାମଭ୍ୟର୍ଚନଂ ବିଷ୍ଣୁ କୋଟି ଜନ୍ମାଘନାଶନମ୍, କୋଟି ଜନ୍ମାଘନାଶନମ୍। ଅର୍ଥାତ୍ ସ୍ୱୟଂ ବ୍ରହ୍ମା ବୈଶାଖ ମାସର ପୁଷ୍ୟା ଯୋଗ ଯୁକ୍ତ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାରରେ ଶ୍ରୀମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କଲେ। ସେହି ହେତୁ ଏହି ଦିବସଟି ଅତ୍ୟନ୍ତ ପୁଣ୍ୟତମ, ସର୍ବପାପ ବିନାଶକାରୀ ଅଟେ। ଉକ୍ତ ଦିବସରେ ସ୍ନାନ, ଦାନ, ତପସ୍ୟା, ହୋମାଦି କାର୍ଯ୍ୟ କଲେ ଅକ୍ଷୟ ଫଳ ମିଳିଥାଏ ବୋଲି ଲୋକ ପ୍ରବାଦ ରହିଛି। ଯେଉଁ ମନୁଷ୍ୟ ଏହି ଦିବସରେ ଭକ୍ତିପୂର୍ଣ୍ଣ ହୃଦୟରେ ଚତୁର୍ଦ୍ଧା ବିଗ୍ରହ ଦର୍ଶନ କରନ୍ତି, ସେମାନେ ମର୍ତ୍ତ୍ୟମଣ୍ଡଳରୁ ମୁକ୍ତି ଲାଭ କରି ବୈକୁଣ୍ଠ ଧାମକୁ ଆଗମନ କରିଥାନ୍ତି। ରହିଲି, ଜୟ ଜଗନ୍ନାଥ।